नमस्कार उत्कल प्रदेश को स्वागत करुछि मु कुस्मिता। प्रथमे हेडलाइंस। अगस्त मास ठारो देश रे कर्मचारी मान को बढ़ित दरमा सप्तम वेतन आयोग रो घोषणा। तेहड़ी रे अंगनवाड़ी रे व्यापक अनियमितता तदंत आरंभ कले प्रशासन। जौना को प्रति अन्याय रियो ओलंपिक रे जौना को सुजोग देबा को केंद्र क्रीड़ा मंत्री को चिट्ठी लिखिले सुधा। बीजेपी पक्ष सांबादिक सम्मेलन राज्य सरकार का विफलता संपर्क में आलोचना। वर्तमान संपूर्ण खबर। भारतीय कर्मचारी मान खुशी खबर। अगस्त मास ठारो विभिन्न वर्गर कर्मचारी मान वेतन में वृद्धि घटवाक जाउछि। सप्तम वेतन आयोग घोषणा पर केन्द्र सरकार एक अधिसूचना जारी करिछन्ति। एहि अधिसूचना अनुयायी आसंता अगस्त मास ठारु समस्त कर्मचारी दरमा वृद्धि घटवा सह विभिन्न वर्गर कर्मचारी मैंने उपकृत हेबे एने केन्द्र सरकार सूचना प्रकाश करिछन्ति। सप्तम वेतन आयोग घोषणा पर केन्द्र सरकार अधिसूचना जारी करिछन्ति। अगस्त मास ठारु कर्मचारी मानंकु वर्धित दरमा मिलिबो। जून 29 तारीख रे केन्द्र सरकार कर्मचारी मानंक पई सप्तम वेतन आयोग घोषणा करथिले। वेतन वृद्धि घोषणा पर बहु कर्मचारी संगठन यह विरोध करते। तृतीय और चतुर्थ श्रेणी कर्मचारी माने सरकार निकट में न्यूनतम वेतन वृद्धि पर दावी करते। तेज नोटिफिकेशन जारी करने पर कर्मचारी समस्त प्रश्नर उत्तर मिल। सप्तम वेतन आयोग अधिसूचना अनुजाई वेतन वृद्धि दुईट तारीख निर्धारित हो। प्रथम जानुरी और द्वितीय मस जुलाई किंतु वर्तमान केवल जुलाई मस को निर्धारित कर। एक दुईट मास मध्यरु जेकोनोसी गोटिए तिथि रे कर्मचारी मानक वेतन वृद्धि करा दिबो। नियामक संस्थार प्रमुख को मासिक वेतन मोट 4.5 लाख टंका रहिबो। एही संस्था गुडी करे पूर्वरु कार्यरत थिबा सदस्य मानकर मासिक वेतन 4 लाख टंका रखा दिबो। एहा सह केन्द्र सरकार को 47 लाख कर्मचारी और 53 लाख पेंशन भोगी एथिरु लाभान्वित हेबे। ब्युरो रिपोर्ट मेट्रो टीवी ब्युरो। महानदी प्रसंग को नहीं राजनीति एकदम सरगरम। एने मंगलवार दिन भारतीय जनता पार्टी पक्ष एक सांबादिक सम्मेलन अनुष्ठित होता। यह सम्मेलन में बसंत पंडा बहु बीजेपी कर्मकर्ता योग देते। महानदी प्रसंग को नहीं सरकार सक्रिय होगा सह एक जुग्म नियंत्रण बोर्ड गठन करने को दावी होता। महानदी प्रसंग को नहीं जोर धरी राजनीति। महानदी उपरे छत्तीसगढ़ ब्यारेज निर्माण प्रकल्प को विरोध करी मंगलवार दिन भारतीय जनता पार्टी पक्षर एक सांबादिक सम्मेलन अनुष्ठित होता। यह सम्मेलन में भारतीय जनता पार्टी राज्य सभापति बसंत पंडा जोग देते। से कहते ए समस्या समाधान पर केन्द्र और राज्य सरकार मध्य आलोचना करने जुलाई 29 तारीख में एक बैठक धार्य कर। जदि छत्तीसगढ़ नियम भांगी महानदी जल को निजर करे तेबे ओडिशा को न्याय मिलिबार रास्ता खोली पारिबो। विलंब हेले मध्य ओडिशा सरकार जुग्म नियंत्रण बोर्ड गठन करने दिगरे पदक्षेप नियंतु बोली श्री पंडा कहिछन्ति। एही सम्मेलन में भारतीय जनता पार्टी राज्य सभापति बसंत पंडा और भारतीय जनता पार्टी समस्त कर्मकर्ता माने जोग देथिले। मानकर समय ए चुक्ति हेथिला एवं वर्तमान से ड्रामाबाजी छाड़ू ओडिशार स्वार्थपाई समस्ते मिसिकी कौली भाव सीडब्ल्यूसी पाखरे निजर तथ्य सांगे कथा रखा से कर्तव्य राज्य सरकार संपादन करतु। भुवनेश्वर कैमेरा पर्सन अमूल्य मौसुमी रिपोर्ट मेट्रो टीवी ब्यूरो। भद्रक जिला तिहिड़ी ब्लॉक केड़ासाही ग्रामर अंगनवाड़ी केन्द्र में कर्मी द्वारा व्यापक अनियमितता होता प्रसंग में मंगलवार जिला प्रशासन पक्ष तदंत आरंभ हो। उपजिलापा निर्देश क्रमे अतिरिक्त जिलापा बासंदी सामल तिहिड़ी सीडीपीओ संगीता दे सुपरभाइजर चारुलता सामल संप्रक्त अंगनवाड़ी केन्द्र समस्त अभिभावक और ग्रामवासी मानू नहीं केड़ासाही प्राथमिक विद्यालय एक जरूरकालीन बैठक अनुषित होता। एही अंगनवाड़ी केन्द्र में जन्मरु 5 वर्ष पिलामानकर पंजीकरण सह पुष्टिकर छतुआ बटन सकाळ जलखिया और रंधा खाद्य प्रदान गर्भवती प्रसूति किशोरी बालिका मानकर जांच आदि समस्त प्रसंग में गोटे गोटे करी जांच करा जायतिला। प्रत्येक हिताधिकारी निज निजर मत व्यक्त करथिले। एठारे ममता योजना संपूर्ण रूपे बाधाप्राप्त होबा सह अनेक महिला सरकार योजनार कौन लाभ पाई नाहांती। सरकार गाइडलाइन
सरकारकर योजनारे आसुतिबा अर्थकु लुटि चालिछन्ति। एठारे काम हा छतुआ बंटन करा जाउतिबा बेले हिताधिकारी कठारु जोर जबरदस्त भाबे एकाधिक दस्तखत नेबा वर्षरे थरे बा दुई थर सकाळ जलखिया ओ रंदा खाद्य बदलरे चाउल ओ बिस्कुट प्रदान करा जाई ममता योजना पास कराइबा पई हिताधिकारी कठारु लाञ्च नेबा गाँ परिवेशकु नष्ट करिबा राजनैतिक दलरे रही निजर फायदा उठाइबा आदि अनेक गुरुत्वपूर्ण अभियोग करिथिले ग्रामवासी माने। ଆମେ ଚାହୁଁଛୁ ଯେଉଁଠି ଶିକ୍ଷୟତ୍ରୀ ଅଶିକ୍ଷିତ ସେଠି ଆମର ଶିକ୍ଷା ଆବଶ୍ୟକ, ଆମର ସେ ସେଣ୍ଟର ବନ୍ଦ ହେବା ଦରକାର। ଏମାନେ କିଛି ପାଇପାରୁନାହାନ୍ତି, ଏମାନେ ସେମାନଙ୍କ ମାନେ ଅଙ୍ଗନବାଡ଼ି ସେମାନେ ଅଶ୍ଳୀଳ ଭାଷାରେ ଇଏ କରୁଛନ୍ତି ତାଙ୍କୁ, ସେଥିପାଇଁ ଆମେ ସମ୍ମୁଖୀନ କରିପାରୁନୁ। ଆମର ଏଇଟା ଉଠି ଯିବା ଦରକାର, ଆମର କୌଣସି ବି ଭଲ ମନ୍ଦ କିଛି ଆମେ ପାଇପାରୁନୁ। 2014 ମଧ୍ୟ ଅନୁରୂପ ତଦନ୍ତ ହୋଇଥିଲା, କିନ୍ତୁ ବିଭାଗୀୟ ପଦାଧିକାରୀମାନେ ତାଙ୍କୁ ପୁଣି କାର୍ଯ୍ୟରେ ଥଇଥାନ କରାଇ ଏଭଳି କରିବାକୁ ସୁଯୋଗ ଦେଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସୁପରଭାଇଜର ନିୟମିତ ତଦନ୍ତରେ ଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ତଦନ୍ତ ଦଳକୁ ଅବଗତ କରିଥିଲେ। କର୍ମୀ ଓ ସହାୟିକାମାନଙ୍କର ସମସ୍ତ ତ୍ରୁଟି ଥିବା ସ୍ୱୀକାର କରିବା ସହ ସୁପରଭାଇଜରଙ୍କ ପରିଚାଳନାରେ ଅଭିଭାବକ ଓ ହିତାଧିକାରୀମାନଙ୍କୁ ନେଇ ସୁସ୍ଥ ବାତାବରଣ ସୃଷ୍ଟି କରାଯାଇ ଏବେଠାରୁ କେନ୍ଦ୍ର ନିୟମିତ ଚାଲିବ ଓ ଏକ ମାସ ମଧ୍ୟରେ ଏଥିରେ ବ୍ୟତିକ୍ରମ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମତୀ ସାମଲ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ଅନୁଭବ କଲୁ ଏଠି ଅନିୟମିତ ହେଇଛି, ଆମେ ସବୁ ଗ୍ରାମବାସୀଙ୍କୁ ସହଯୋଗ ନେଇ ଅଙ୍ଗନବାଡ଼ି ୱାର୍କରକୁ ଆଉ ଗୋଟିଏ ମାସ ସମୟ ଦେଉଛୁ ସୁପରଭାଇଜରଙ୍କର ତଦାରଖରେ। ଯଦି ସେ ପୁନରାୟ ଭୁଲ କରିବେ, ବହୁତ ଭୁଲ ହେଇଛି, ସବ୍ କଲେକ୍ଟର କାର୍ଯ୍ୟାନୁଷ୍ଠାନ ନେବେ। ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ଏହି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ବିରୋଧରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଓ କେବେ ଗ୍ରାମବାସୀମାନେ ସରକାର ଯୋଜନାର ସୁଫଳ ପାଉଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସୁଦାମ ମାରାଣ୍ଡି ଚିଠି ଲେଖିଲେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ। ରିଓ ଅଲମ୍ପିକ୍ସରେ ଯୋଉନାଙ୍କୁ ସୁଯୋଗ ଦେବାକୁ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଯୋଉନାଙ୍କ ପ୍ରତି ହୋଇଥିବା ଅନ୍ୟାୟର ତୁରନ୍ତ ସମାଧାନ କରିବାକୁ ସେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଷଡ଼ଯନ୍ତ୍ରର ଶିକାର ହୋଇଥିବା ଓଡ଼ିଆ ଆଥଲେଟ୍ ଯୋଉନା ମୁର୍ମୁଙ୍କ ସମ୍ପର୍କରେ କେନ୍ଦ୍ରୀୟ କ୍ରୀଡ଼ାମନ୍ତ୍ରୀଙ୍କୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଚିଠି ଲେଖିଛନ୍ତି। ଯୋଉନାଙ୍କ ପ୍ରତି ହୋଇଥିବା ଅନ୍ୟାୟର ତୁରନ୍ତ ସମାଧାନ କରାଯାଉ ବୋଲି ସେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ରିଓ ଅଲିମ୍ପିକ୍ସ ପାଇଁ 400 ମିଟର ମହିଳା ରିଲେରେ ତାକୁ ଭାରତୀୟ ଦଳରୁ କାହିଁକି ବାଦ ଦିଆଗଲା ବୋଲି ଯୋଉନା ପ୍ରଶ୍ନ କରିଛନ୍ତି। ମଙ୍ଗଳବାର ଯୋଉନା କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ଏବଂ କ୍ରୀଡ଼ା ବିଭାଗକୁ ଯାଇ ନିଜର ଅଭିଯୋଗ ଜଣାଇଥିଲେ। ଏନେଇ ସେ କହିଥିଲେ କ୍ରୀଡ଼ାମନ୍ତ୍ରୀଙ୍କ ସହ ଦେଖା ହୋଇଥିଲା ଏବଂ ସେ ମୋତେ ନ୍ୟାୟ ଦେବେ ବୋଲି କହିଛନ୍ତି। ରିଓ ଅଲିମ୍ପିକ୍ ଆଉ ଅଳ୍ପ ଦିନ ରହିଥିବା ବେଳେ ଏ ଘଟଣାର ତୁରନ୍ତ ସମାଧାନ ହେବା ଆବଶ୍ୟକ। ତେବେ ପୋଲାଣ୍ଡ, ତୁର୍କୀ ଓ ହାଇଦ୍ରାବାଦ ଆଦି ସ୍ଥାନରେ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରର ପ୍ରତିଯୋଗିତାରେ ଯୋଉନା ଭଲ ପ୍ରଦର୍ଶନ କରି ଭାରତକୁ ରିଓ ଟିକେଟ୍ ଦେବାରେ ଯୋଉନାଙ୍କ ଅନେକ ଅବଦାନ ରହିଛି। ଏବେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି, ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ, ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ, ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ୍ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. Break pare swagat. ଓଡ଼ିଶାକୁ ଛତିଶଗଡ଼ର ଚ୍ୟାଲେଞ୍ଜ। ମହାନଦୀ ପ୍ରସଙ୍ଗକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଏକଦମ ଚ୍ୟାଲେଞ୍ଜିଂ ମନ୍ତବ୍ୟ ଦେଇ ଓଡ଼ିଶାର ଚିନ୍ତା ବଢ଼ାଇ ଦେଇଛନ୍ତି।
ସେ ମହାନଦୀକୁ ଛତିଶଗଡ଼ର ବୋଲି କହି ନିଜର ମତ ଦେଇଛନ୍ତି। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଛି ଏକ ପ୍ରକାରର ଶୀତଳ ଯୁଦ୍ଧ। ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ମହାନଦୀରୁ ଆମର ପାଣି ନେବାର ଅଧିକାର ଅଛି। ଆମ ହକ୍ ପାଇଁ ଆମେ ଯେତେବେଳେ ଆବଶ୍ୟକ ଜଳ ନେବୁ। ଆମ ପ୍ରକଳ୍ପକୁ କେହି ରୋକିପାରିବେ ନାହିଁ। CWC ର ଅନୁମତି ନେଇ ପ୍ରକଳ୍ପ କାମ କରାଯାଉଛି। ଓଡ଼ିଶା ସରକାରଙ୍କ ସହ କଥାବାର୍ତ୍ତାରେ ଆମର କୌଣସି ଅସୁବିଧା ନାହିଁ। ତେବେ ରମଣ ସିଂଙ୍କ ଏଭଳି ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ରମଣ ସିଂଙ୍କ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ସବୁ ମୁଖ୍ୟମନ୍ତ୍ରୀ ଏପରି କଥା କହିବେ, ତାହେଲେ ଦେଶ ଖଣ୍ଡ ବିଖଣ୍ଡିତ ହୋଇଯିବ। ଅନ୍ୟପକ୍ଷରେ ମହାନଦୀ ଜଳକୁ ନେଇ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସାଲିସ କରାଯିବ ନାହିଁ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ପ୍ରକଳ୍ପ ସମ୍ପର୍କରେ କୌଣସି ଅଭିଯୋଗ ଆଣିନଥିବା କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ କରିବା ପରେ ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ଜୁନ୍ ମାସରେ ସରକାର ବୈଠକ ଡାକିଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଏକ ମାସ ସମୟ ମାଗିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ମଙ୍ଗଳବାର ଲୋକସଭାରେ କହିଥିଲେ, ଓଡ଼ିଶା ଆମର ପ୍ରିୟ ରାଜ୍ୟ, ଓଡ଼ିଶା ସ୍ୱାର୍ଥ ବିରୋଧୀ କାର୍ଯ୍ୟ କେନ୍ଦ୍ର କେବେ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଏଥିରେ ସେ କହିଥିଲେ, ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବିଫଳ ପ୍ରଦର୍ଶନ କରିଛନ୍ତି। ଯୋଗ୍ୟ ହିତାଧିକାରୀ ଓ ସରକାରୀ କାର୍ଯ୍ୟକାରିତା କ୍ଷେତ୍ରରେ ଓଡ଼ିଶା ପଛରେ ରହିଯାଇଛି। ରାସନ କାର୍ଡ, ମା ଶିଶୁ ପୁଷ୍ଟିହୀନତା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ବ୍ଲକ, ତହସିଲ ଓ ଥାନାରେ କର୍ମଚାରୀ ମରୁଡ଼ି ଆନ୍ଦୋଳନ ପ୍ରସଙ୍ଗରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ବିଫଳତା ବିରୁଦ୍ଧରେ ଜୁଲାଇ 29 ତାରିଖରେ 314 ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।